ମନ ମୋହୁଛି ଖସଡ଼ା ଜଳପ୍ରପାତ, ବିକାଶ ପ୍ରତି ଆଖି ବୁଝିଛି ପ୍ରଶାସନ। ପର୍ଯ୍ୟଟନ କ୍ଷେତ୍ରର ବିକାଶ କରିବା ଦିଗରେ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ତେବେ ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ମୋହନା ବ୍ଲକ ଚନ୍ଦ୍ରଗିରି ନିକଟରେ ରହିଛି ଖସଡ଼ା ଜଳପ୍ରପାତ, ଏବଂ ସେହି ଖସଡ଼ା ଜଳପ୍ରପାତକୁ ବର୍ତ୍ତମାନ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ତେବେ ସେହି ପର୍ଯ୍ୟଟନ ସ୍ଥଳର ବିକାଶ କିଭଳି କରିଛନ୍ତି ରାଜ୍ୟ ସରକାର, ଆସନ୍ତୁ ବୁଲିଯିବା ଖସଡ଼ା ଏବଂ ଦେଖିବା ସେଠାର ବିକାଶ କିଭଳି ହୋଇଛି। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ନିକଟସ୍ଥ ଖସଡ଼ା ଜଳପ୍ରପାତର ଦୃଶ୍ୟ। ଶୀତୁଆ ସକାଳର ପ୍ରପାତ ଭରା ସବୁଜିମାକୁ ଉପଭୋଗ କରିବାକୁ ମେଳି ହେଉଛନ୍ତି ପର୍ଯ୍ୟଟକ। ସୁଉଚ୍ଚ ପର୍ବତମାଳା ମଧ୍ୟରେ ଘୁ ଘୁ ଶବ୍ଦରେ ବହିଯାଉଥିବା ରାମନଦୀ ଆଉ ତା ଉପରେ ପଡ଼ୁଥିବା ସୂର୍ଯ୍ୟଙ୍କ ସୁନେଲି କିରଣ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଏହାସହ ପଥର ଉପରୁ ଖସୁଥିବା ଜଳଧାରା ପର୍ଯ୍ୟଟକମାନଙ୍କୁ ବେଶ ଆକର୍ଷିତ କରୁଛି। ପାହାଡ଼ ଉପରେ ଥିବା ପାହାଚ ଚଢ଼ି ରାମମନ୍ଦିର ଦର୍ଶନ କରିଥାନ୍ତି ଲୋକେ। ହେଲେ ନଦୀ ଆରପଟେ ଥିବା ମନ୍ଦିରକୁ ଯିବା ପାଇଁ କୌଣସି ପୋଲର ବ୍ୟବସ୍ଥା ନଥିବାରୁ ନଦୀ ମଧ୍ୟରେ ଦୁଇଟି ପଥର ଉପରେ ଗୋଟିଏ ବିଦ୍ୟୁତ ଖୁଣ୍ଟି ଓ ଗୋଟିଏ କାଠ ଗଣ୍ଡି ସାହାଯ୍ୟରେ ନଦୀ ପାର ହୋଇ ଆରପଟକୁ ଯିବାର ବ୍ୟବସ୍ଥା କରାଯାଇଛି। ଏପରିକି ଦୁର୍ଘଟଣା ଘଟିବାର ଭୟ ବି ରହିଛି। ପର୍ଯ୍ୟଟକଙ୍କ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ କୌଣସି ସୁବିଧା ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। କମ୍ୟୁନିକେସନ ଯାଇକି ମୁଁ ଦେଖିଲି କି ବରହମପୁରରୁ ଗଞ୍ଜାମ ଗଜପତି ଠିକ୍ଠାକ୍ ଅଛି, ତାପରେ ଆମର ସେଇଠୁ ଖସଡ଼ା ପର୍ଯ୍ୟନ୍ତ 5-10 କିଲୋମିଟର ଯାହା ବି ଅଛି ଆମର କମ୍ୟୁନିକେସନ, ସେଇଠି ପୁରା କଂକ୍ରିଟ ରୋଡ୍ ଅଛି। ଆଉ ଗୋଟେ ରାସ୍ତାରେ ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯାଇପାରୁନି, ତ ଜାଗା ଟିକେ ପରିଷ୍କାର ପରିଚ୍ଛନ୍ନ ହେବା ଦରକାର। ଗାଡ଼ିର ପାର୍କିଂ ଫିସ୍ଟାକୁ ବି ଫ୍ରି କରାଯିବା ଦରକାର, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା କିଛି ତାର ମାନେ ହସ୍ତକ୍ଷେପ କରିବା ଦରକାର। ମୁଁ ଆକ୍ଚୁଆଲି 2014 ଆସିଥିଲି ଏଠିକି, ଏଠାର ମାନେ ଯେମିତି ଥିଲା ସେମିତି ଅଛି, ସରକାରଙ୍କର କିଛି ଧ୍ୟାନ ନାହିଁ। ଏ ଜାଗା ବୁଲିବାକୁ ବହୁତ ବଢ଼ିଆ ଲାଗୁଛି, ମାନେ ପରିବେଶ ବହୁତ ବଢ଼ିଆ ଅଛି, କିନ୍ତୁ ଏଠାରେ ମାନେ ପରିବେଶ ଏତେ ଭଲ ନାହିଁ, ମଧ୍ୟ ଏଠାରେ କିଛି ନଳକୂପର ବ୍ୟବସ୍ଥା ନାହିଁ। ଯଦି 1000-2000 ଲୋକ ହୋଇଗଲେ ଗୋଟିଏ ନଳକୂପ ଆଜ୍ଞା ନଳକୂପ, ଆଉ ତା ସହିତ ରୋଡ଼ ଟିକେ କମ୍ୟୁନିକେସନର ଯେଉଁ ରୋଡ଼ ଅଛି ସଂକୀର୍ଣ୍ଣ ଅଛି, ସେଇଟା ଯିବା ଆସିବା କରିବା ପାଇଁ ଅସୁବିଧା ରହୁଛି। ଜଳପ୍ରପାତର ବିକାଶ ପାଇଁ ସରକାରଙ୍କ ଆନ୍ତରିକତା ଅଭାବ ଯୋଗୁଁ ରାସ୍ତା ପାଲଟିଛି ମରଣଯନ୍ତା। ପାନୀୟ ଜଳର ବି ସମସ୍ୟା, ଏପରିକି ପାର୍କିଂରେ ବି ବାଇକ୍ ପିଛା 10 ଟଙ୍କା, ଚାରିଚକିଆ ଯାନ ପାଇଁ 30 ଟଙ୍କା ଓ 50 ଟଙ୍କା ଥିବାବେଳେ ବସ୍ ପାଇଁ 100 ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯାଉଛି। ହେଲେ ବିକାଶ କରିବା ତ ଦୂରର କଥା, ସଫା ସୁତୁରା ପ୍ରତି ମଧ୍ୟ ଗୁରୁତ୍ୱ ଦେଉନାହିଁ ପ୍ରଶାସନ। ପର୍ଯ୍ୟଟକଙ୍କ ରହିବା ପାଇଁ ଘର ଓ ଶୌଚାଳୟର ବ୍ୟବସ୍ଥା ମଧ୍ୟ ନାହିଁ, ଫଳରେ ବହୁ ସମସ୍ୟା ଭୋଗୁଥିବା ଅଭିଯୋଗ କରିଛନ୍ତି ମହିଳା ପର୍ଯ୍ୟଟକ। ତେଣୁ ସରକାର ଏହାର ଭିତ୍ତିଭୂମି ସଜାଡ଼ିବା ପାଇଁ ବିଶେଷ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ପର୍ଯ୍ୟଟକ। ସେଇଠି ପ୍ଲେସ୍ ବହୁତ ହିଁ ବଢ଼ିଆ ଅଛି, ଲୋକମାନେ ବି ବହୁତ ବଢ଼ିଆ ଆସୁଛନ୍ତି, କିନ୍ତୁ ଏଠି ଶୌଚାଳୟ ଗୋଟେ ଅଭାବ ଅଛି, ତ କାହିଁକି ନା ଲେଡ଼ିଜ୍ମାନଙ୍କ ପାଇଁ, ଜେଣ୍ଟସ୍ମାନେ ତ ଏମିତି ଆସିକି ପାଣିରେ ଗାଧୋଇ ପାରିବେ ଖୋଲାରେ, କିନ୍ତୁ ଲେଡ଼ିଜ୍ମାନଙ୍କ ପାଇଁ ଟିକିଏ ଏତିକି ଦରକାର। ଖସଡ଼ା ଯେଉଁ ଆମେ ଆସିଛୁ ଏଠି ବହୁତ ଭଲ ଲାଗୁଛି, ଭଲ ଜାଗା, କିନ୍ତୁ ଟିକିଏ ଅବ୍ୟବସ୍ଥା ରହିଛି। ସେ ଅବ୍ୟବସ୍ଥାର ପ୍ରଥମ ନମ୍ବର ଏକ ହେଲା ଏଠି ପରିବେଶ ସୁନ୍ଦର ନାହିଁ। ପରିବେଶ ସୁନ୍ଦର ଆପଣ କହିଲେ କ'ଣ ବୁଝୁଛନ୍ତି ନା, ଏଠି ଖଲି ପତ୍ର ଅଇଁଠା ପତ୍ର ପଡ଼ିଛି, ଏଠି କିଛି ସଫା ସୁତୁରା ନାହିଁ। ଯେଉଁ ଆମ ଠାକୁରାଣୀଙ୍କ ମନ୍ଦିର, ଯେଉଁ ଠାକୁର ଆମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର ଅଛି, ଆମେ ଯାଇଥିଲୁ, ସେଠି ପାହାଚ ମାନେ ସୁବିଧା ମାନେ ଯିବାକୁ ନାହିଁ। ସୌନ୍ଦର୍ଯ୍ୟକୁ ପସନ୍ଦ, ଭିତ୍ତିଭୂମିକୁ ନାପସନ୍ଦ, ଏହାର ବିକାଶ ପାଇଁ ସରକାର ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ହୋଇପଡ଼ିଛି। ଦେଖିଲେ ତ ଦର୍ଶକ ବନ୍ଧୁ, ଇଏ ହେଉଛି ଖସଡ଼ା ଜଳପ୍ରପାତର ଦୃଶ୍ୟ ଏବଂ ଏଠାର ବିକାଶ କିଭଳି ହୋଇଛି। ତେବେ ଏବେ ବି ଅବ୍ୟବସ୍ଥା ଘେରରେ ଖସଡ଼ା ଜଳପ୍ରପାତ, ତଥାପି ପର୍ଯ୍ୟଟକଙ୍କ ମନ ମୋହୁଛି ଏହି ଖସଡ଼ା। ତେବେ ଏ ଦିଗରେ ସରକାର ବିକାଶ କ୍ଷେତ୍ରରେ କିଭଳି ପଦକ୍ଷେପ ଗ୍ରହଣ କରିବେ ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନ, ଅର୍ଗସ୍ ନ୍ୟୁଜ୍।